ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣଙ୍କୁ ପ୍ରିୟା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଅଣ୍ଡା ତଡ଼କା ବନେଇଛି ଆଉ ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଦେଖାଯାଉଛି, କେତେ ବଢ଼ିଆ ବି ହେଇଛି ଆଉ ଟେଷ୍ଟ ବି ୟାର ପୁରା ଦ୍ୱିଗୁଣା ଲାଗୁଛି। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଏହା ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ୟାକୁ ଆପଣ ପରଟା, ରୁଟି କିମ୍ବା ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ଆପଣ ଥରେ ଘରେ ଟ୍ରାଏ କରି ଦେଖନ୍ତୁ। ଯଦି ଆପଣ ଭଲ ଲାଗୁଛି ତ ଆପଣ ମୋ ପାଖରେ ଆସି କମେଣ୍ଟ କରି କହିବେ, ମୋ ଚ୍ୟାନେଲକୁ ଆସି କମେଣ୍ଟ କରି କହିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆସନ୍ତୁ, ମୁଁ ଭିଡ଼ିଓଟି ଷ୍ଟାର୍ଟ କରିନେଉଛି ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ମୁଁ ବର୍ତ୍ତମାନ 2ଟା ଅଣ୍ଡା ନେଇଯାଇଛି। 2ଟା ଅଣ୍ଡା ନେଇଛି। ଏଠି ବିଲାତି, ପିଆଜ ଏବଂ କଞ୍ଚା ଲଙ୍କା ନେଇଯାଇଛି ଆଉ ତଡ଼କା ଡାଲ ନେଇଯାଇଛି। ଇଏ ମାର୍କେଟରେ ସବୁବେଳେ ମିଳୁଛି, ଆପଣ ଯାଇକି କିଣିପାରିବେ, ସବୁଆଡ଼େ ମିଳୁଛି। ୟାକୁ ଆପଣ 2ଟା ସିଟି ମାରିକି ୟାକୁ ସିଝେଇ ନେବେ, ଯାହାଫଳରେ କି ଗୋଟା ଗୋଟା ଡାଲି ରହିବ କିନ୍ତୁ ଭିତରେ ସିଝେଇଯିବ। ଏବଂ ମସଲା ନେଇଛି, ଅଦା ରସୁଣ ପେଷ୍ଟ ଆଉ ଡାଲିଟା। ଏଇ ତରକାରୀ ନା ଡାଲିଟା ସିଝେଇବା ହେଉଛି ମେନ୍ ଟିପ୍ସ। ଆପଣ ୟାକୁ ମାନେ 2ଟା ସିଟି ସିଝେଇବେ, ଯାହାଫଳରେ କି ଗୋଟା ଗୋଟା ଆସିବ। ଏବେ ମୁଁ କଢ଼େଇରେ ତେଲ ଢାଳି ନେଇଛି, ପାଖାପାଖି 2 ଚାମଚ ହେବ। ବର୍ତ୍ତମାନ ମୁଁ ଏବେ ଅଣ୍ଡାକୁ ଫ୍ରାଏ କରିନେବି ଆଉ ଅଣ୍ଡାକୁ ଫ୍ରାଏ କରିନେବି। 2 ଚାମଚ ପାଖାପାଖି ତେଲ ଦେଉଛି। ମୁଁ ଚୁଲିରେ ବନେଇଛି ଆଉ ମୋତେ ଚୁଲିରେ ମୁଁ ତରକାରୀ ବନାଏ, ତ ସେଇଥିପାଇଁ ମୁଁ ଚୁଲିରେ ବନେଇକି ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରୁଛି। ଯଦି ଭୁଲ ବାକି ଥିବେ, ପ୍ଲିଜ୍ ମୋତେ ଛୋଟ ଭଉଣୀ ଭାବି କ୍ଷମା କରିଦେବେ। ଆଉ ଏଠି ମୁଁ ଅଣ୍ଡାରେ ଅଣ୍ଡା 2ଟା ନେଇଯାଇଛି, ପାଖାପାଖି 250 ଡାଲି ନେଇଛି ଆଉ ତା ଭିତରେ ଟିକେ ଲୁଣ ପକାଇ ନେଇଛି ଏବଂ ତାକୁ ଗୋଳେଇ ନେଇଛି। ଗୋଳେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ତାକୁ ହେଉଛି ଫ୍ରାଏ କରିନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ୟାକୁ ଫ୍ରାଏ କରିନେଉଛି। ତାପରେ ଆଉ କିଛି ପକାଇବେନି, ଖାଲି ଟିକେ ଲୁଣ ପକାଇକି ଆକୁ ଫ୍ରାଏ କରିନେବେ। ଏବେ କଢ଼େଇ ତ ତାତି ଆସିଲାଣି। ଏବେ ମୁଁ ଅଣ୍ଡାକୁ ଫ୍ରାଏ କରିନେବି। ଆଉ ଆପଣଙ୍କୁ ମୋ ରେସିପିଟି କେମିତି ଲାଗିବ, ପ୍ଲିଜ୍ ଘରେ ତ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଏବେ କଢ଼େଇ ଗରମ ହେଇସାରିଲାଣି। ଏବେ ମୁଁ ଅଣ୍ଡାକୁ ଛାଡ଼ି ନେଉଛି ଆଉ ଆକୁ ପୁରା ଫାଷ୍ଟ, ପୁରା ଫାଷ୍ଟରେ ଆକୁ ମାନେ ଇଏ କରିବେ, ଯେମିତି ଅଣ୍ଡା ଭୁଜା କରିଯାଏ ନା, ମାନେ ଖଦଡ଼ିଆ ଖଦଡ଼ିଆ ବଡ଼ ପିସ୍, ସେଇଭଳି କରିବେ। ଦେଖନ୍ତୁ ମୁଁ କେଉଁଭଳି ଭାବରେ କରୁଛି। ମୁଁ ଚୁଲିରେ କରିଛି ଆଉ ଚୁଲିରେ ବି ପଡ଼ୁଛି, ସେ ଜାଳ ପଡ଼ୁଛି, ତଥାପି ମୁଁ ବାଲାନ୍ସ କରି ତଡ଼କାଟି ବନେଇଛି ଭିଲେଜ୍ ଷ୍ଟାଇଲ୍ରେ। ଆପଣଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ୟାକୁ ଫ୍ରାଏ କରିବେ। ବେଶୀ ଫ୍ରାଏ କରିବେନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିବ ଯେଉଁଭଳି, ଆପଣ ସେଇଭଳି ଫ୍ରାଏ କରିବେ। କାହିଁକିନା ଅଣ୍ଡା ତଡ଼କାରେ ନା ଟିକେ କଞ୍ଚି ଲାଗେ। ମୁଁ ଖାଇଥିଲି ବଜାରରେ, ବହୁତ ଟେଷ୍ଟ ଲାଗୁଥିଲା, କ୍ରଞ୍ଚି କ୍ରଞ୍ଚି ଲାଗେ। ତ ସେଠି ଦେଖି ମୁଁ ଆସି ଘରେ ବନେଇଛି। ଭାବିଲି ମୁଁ ଆପଣଙ୍କ ପାଖରେ ସେୟାର କରିନିଏ, ତ ସେୟାର କରିନେଇଛି। ଦେଖନ୍ତୁ, ଏବେ ମୁଁ ଅଣ୍ଡାକୁ କାଢ଼ି ନେଇଛି। ଏଇଠି ମୁଁ ଭିଡ଼ିଓଟି ସ୍କିପ୍ ହେଇଗଲା, ତ ମୁଁ ଏଠି ଆଗରେ ପିଆଜ ପକାଇ ନେଇଥିଲି। ପିଆଜ ଟିକେ ନରମିଲା ପରେ ମୁଁ ବି ଅଦା ରସୁଣ ପେଷ୍ଟ ଛାଡ଼ି ଦେଇଛି। ଅଦା ରସୁଣ ପେଷ୍ଟ ଟିକେ ମଉଳି ଆସିଲା ପରେ, ତା କଞ୍ଚା ଗନ୍ଧଟା ବାହାରିଲା ପରେ ତାକୁ କଷିଦେବେ ଟିକେ। ଦେଖନ୍ତୁ, ତାପରେ ଏଠି ମୁଁ ଶୁଖିଲା ମସଲା ପକାଇ ଦେଉଛି। ବାସ୍, ମୋ ପାଖରେ ଯେତିକି ଅଛି ମୁଁ ସେଇ ଅନୁସାରେ ବନେଇଛି, କିନ୍ତୁ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏଠି ମୁଁ ହଳଦୀ 1 ଚାମଚ ପକାଇଛି। ହଳଦୀ 1 ଚାମଚ ପାଖାପାଖି, ହଳଦୀ 1 ଚାମଚ, 1.5 ଚାମଚ ପାଖାପାଖି ମୁଁ ପକାଇଛି। ଆଉ ଲଙ୍କା ଗୁଣ୍ଡ 1 ଚାମଚ ପକାଇଛି, କାହିଁକିନା ମୋ ଶ୍ୱଶୁର ତ ଜାଣିଛନ୍ତି ଲଙ୍କା ଗୁଣ୍ଡ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣିଥିବେ ତ ଆମର ଘରେ ଲଙ୍କା ବେଶୀ ଖାଆନ୍ତିନି। ମୋ ଶ୍ୱଶୁର ମେନ୍ ହେଲା ଖାଆନ୍ତିନି, ସେଥିପାଇଁ ଆମେ ପକାଉନା। ଅଳ୍ପ ଟିକେ ଖାଲି କଲର୍ ପାଇଁ ମୁଁ ପକାଇଛି। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ଦେଖାଯାଉଛି। ଆଉ ଆକ୍ଚୁଆଲି ଏକଲା ଏକା ମାନେ ହେଉଛି ମୋବାଇଲ ଧରିକି ଭିଡ଼ିଓ ବନେଇକି ରୋଷେଇ କରିବା ତ କେତେ କଷ୍ଟ ତ ଆପଣ ଜାଣିପାରୁଥିବେ। ଆଉ ପ୍ଲିଜ୍ ମୋତେ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ତେଲ ଛାଡ଼ି ରିଲିଜ୍ କରିନେଲାଣି। ଚୁଲିରେ ତ ଜାଣିଛନ୍ତି କେତେ ସ୍ପିଡ଼ ଜାଳ ପଡ଼େ, ଆଉ ସେଥିପାଇଁ କରିଛି। ତାପରେ ଆମେ ଟିକେ ମାନେ ଯେଉଁ ସିଝେଇଥିଲେ ନା, ତାର ଟିକେ ଜଳ ରହିଥିଲା, ମୁଁ ସେଇ ଜଳକୁ ଦେଇ ଦେଉଛି। ଜଳ ଦେଇକି ଆକୁ ଟିକେ ଭଲ ଭାବରେ ମସଲାଟା କଷି ନେଉଛି। ଦେଖନ୍ତୁ, ଏବେ ମୁଁ କଷି ନେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ କଲର୍ ଆସିଛି ତରକାରୀରେ, ମସଲାରେ କେତେ ବଢ଼ିଆ କଲର୍ ଆସିଛି। ମୋତେ ତ ଏଇ ଡିଶ୍ଟା ବହୁତ ଭଲ ଲାଗେ, ଅଣ୍ଡା ସହିତ ଅଣ୍ଡା ତଡ଼କାଟା ମୋତେ ବହୁତ ମାନେ ବେଶ ବିଶେଷ କରି ମୋତେ ରୁଟି, ବିଶେଷ କରି ମୋତେ ତ ୟାକୁ ପରଟା ସହିତ ଖାଇତେ ବହୁତ ଭଲ ଲାଗେ। ମୋ ଝିଅକୁ ବି ତ ବହୁତ ଭଲ ଲାଗେ। ଆଉ ଆପଣ ଥରେ ଘରେ ଟ୍ରାଏ କରି ଦେଖନ୍ତୁ ତ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଏହା ପାଖରେ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ କଷିବା, କାହିଁକିନା ମସଲାଟା ଯେତେ ଭଲ କଷିବ ସେତେ ତରକାରୀଟା ସେତେ ଭଲ ଟେଷ୍ଟ ଆସେ। ଆଉ ତା ବୋଲି ନୁହେଁ ଯେ ଆପଣ ପୁରା କଷି କଷି ତାକୁ ପିତିଡ଼ି ପକାଇଦେବେ, ତା ନୁହେଁ। ତା ଅଛି, ତା ମାପ ଅଛି। ଆପଣ ସେ ମୁଁ ଯେଉଁ ଭଳି ଭାବରେ ଆପଣ ବନାଉଛି ତ ଆପଣ ସେଇଭଳିଆ ଦେଖନ୍ତୁ। ମୁଁ କୌଣସି ଭିଡ଼ିଓ ବି ମାନେ ଏଇ ଡିଶ୍ରେ କୌଣସି ଭିଡ଼ିଓ ସ୍କିପ୍ କରିନି, ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ, ମସଲା ତ ଏବେ ହେଇ ଆସିଲାଣି ଆଉ ତେଲ ବି ରିଲିଜ୍ କରିନେଇଛି। ହେଉଛି ଏବେ ମୁଁ ରଖିଥିବା ବିଲାତି ଲଙ୍କାକୁ ଦେଇଦେଉଛି। ଏବେ ମୁଁ ରଖିଥିବା ବିଲାତି ଆଉ ଲଙ୍କାକୁ ଦେଇ ନେଉଛି। ଆଉ ତାକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଆଉ ଗୋଟେ ହାତରେ ମୁଁ ରୋଷେଇ କରୁଛି, ସେଥିପାଇଁ ଅସୁବିଧା ହେଉଛି ମୋତେ। ତଥାପି ମୁଁ ଭିଡ଼ିଓଟି ବନେଇଛି। ଆଉ ମୁଁ ଏଠି ପ୍ଲେଟ୍ରେ ରଖିଛି କିଛି, ଦେଖେଇ ନେଉଛି। ମୁଁ ପ୍ଲେଟ୍ରେ କିଛି ଏଠି ଆଉ କିଛି ମସଲା ରଖିଛି, ବିଶେଷ କରି କସ୍ତୁରୀ ମେଥିଟା ତ ମେନ୍। କସ୍ତୁରୀ ମେଥି ଆଉ ତଡ଼କା ଡାଲ ମସଲା ମାନେ ତା ଗୁଣ୍ଡଟା, ଆଉ କିଛି ଆଜିନା ଲୁଣ ପକାଇଛି। ତା ମାନେ ଡାଲି ଯେଉଁ କହିଲି ନା, ତା ଭିତରେ ଆସେ ହେଲା, ତାକୁ ପକାଇବେ। ତଡ଼କା ଡାଲ ମସଲା ଗୋଟେ ଆସେ, ଆପଣ ମାଗିଲେ ମାନେ ତା ଭିତରେ ତ ଥିବେ, ଆପଣ ପକାଇବେ। ଆଉ ଯଦି ନଥିବ ବି ଆପଣ ମାର୍କେଟରେ ମିଳୁଛି, ତ ମାର୍କେଟରେ ଆଣି ବନେଇବେ। ଏବେ ଦେଖନ୍ତୁ, ବିଲାତି ଟିକେ ସିଝି ଆସିଲା ପରେ ଏବେ ମୁଁ ଛାଡ଼ି ବିଲାତି କିଛି ସମୟ ଛାଡ଼ି ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ରଖିଥିବା ମୁଁ ମସଲା ସବୁ ପକାଇ ନେଉଛି। ଦେଖନ୍ତୁ, ଆଉ କିଛି ମୁଁ କସ୍ତୁରୀ ମେଥି ରଖିଦେଇଛି ପଛରେ ପକାଇବା ପାଇଁ। କିନ୍ତୁ ଆଉ ଯାହା ମୁଁ ରଖିଥିଲି ସବୁ ପକାଇ ନେଇଛି। ଏବେ ଡାଲି ରଖିଥିଲି ଯେଉଁ ସିଝେଇକି, ତାକୁ ମୁଁ ଦେଇଦେଉଛି। ମାନେ ଡାଲିଟା ଆପଣ ସିଟି ମାରିଦେବେ, ଯେମିତି ହାତରେ ଚିପିଲା ବେଳକୁ ଯେମିତି ସିଝି ଯାଇଥିବ କିନ୍ତୁ ଆଖିକି ଗୋଟା ଗୋଟା ଦେଖାହେଉଥିବ, ସେଇଭଳି ଭାବରେ ଆପଣ ତାକୁ ସିଝେଇବେ। ଆଉ ମେନ୍ କଥା ହେଲା ଆପଣ ୟାକୁ ରାତିରେ ଭିଜେଇ ଦେଇଥିବେ ଡାଲିଟାକୁ ସକାଳୁ ବନେଇବାକୁ। ରାତିରେ ଭିଜେଇ ଦେଇଥିଲେ ନା ଇଏ 2ଟା ସିଟିରେ ବି ହେଇଯାଇଥାଏ। ଆକୁ କିଛି ସମୟ କଷିବା। ଦେଖନ୍ତୁ ମୁଁ ୟାକୁ କିଛି ସମୟ କଷି ନେଉଛି। ଆଉ ଯାହା ଟିକେ ନା ମାନେ ଗୋଟା ଗୋଟା ଥିବ ତାକୁ ଏଇଟାରେ କଷିଲା ବେଳେ ଜଳ ଦେଇକି ସେ ମାନେ ଆଉ ଯାହା ରହିଥାଏ ସେ ସିଝିଯାଏ। ଏଠି ମୁଁ ଅଣ୍ଡାର ଯେଉଁ ରଖିଛି ଆକୁ ପରେ ଆମେ ପକାଇବା। ତ ପ୍ରଥମେ ମୁଁ ଜଳ ଯେଉଁ ରଖିଥିଲି ନା ସେ ଡାଲି ସିଝେଇଲା ବେଳେ ଟିକେ ଜଳ ଥିଲା, ତାକୁ ମୁଁ ପକାଇ ନେଇକି ଏବେ ମିକ୍ସ କରିନେଉଛି। କାହିଁକିନା ଆମର ତ ଆଜି ହେଉଛି ଭାତରେ ଖାଇବେ, ଭାତରେ ଖାଇବେ, ଆଉ ମୁଁ ରୁଟି ଭାତ ଦୁଇଟା ସହିତ ଖାଇବି। ତ ସେଇଥିପାଇଁ ମୁଁ ଟିକେ ଝୋଳ ରଖିଛି, ଆପଣଙ୍କୁ ଯେଉଁଭଳି ପସନ୍ଦ ଆପଣ ସେଇଭଳି ରଖିବେ। ତାପରେ ଅଣ୍ଡାଟା ପଡ଼ିଲେ ନା ସିଏ ଜଳଟାକୁ ନା ସୋକ୍ କରିନେଇଥାଏ, ସେଥିପାଇଁ ଆପଣ ଦେଖିକି ଜଳ ଦେବେ। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ମୁଁ ଚୁଲିରେ ବନେଇଛି, ତ ଆପଣ କେମିତି ଲାଗୁଥିବ ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଚୁଲିରେ ରୋଷେଇ କରିଥିଲି, ତ ଭିଡ଼ିଓଟା ସେ ଚୁଲିରେ ହିଁ ବନେଇଦେଲି, ମୁଁ ଚୁଲିରେ ବନେଇଥିଲି। ଏବେ ହାଇ ସ୍ପିଡ଼ ଟିକେ ଜାଳ ଦେବେ, କାହିଁକିନା ତଡ଼କା ତ ଜାଣିଛନ୍ତି ପଛରେ ତଡ଼କା ମରାଯାଏ, ତ ମୁଁ ସେ ତଡ଼କା ଦେଇନି, ମୁଁ ଖାଲି ଏରା ସିମ୍ପଲ୍ରେ ବନେଇ ନେଇଛି। ଆପଣ ଏଇଭଳି ଭାବରେ ବନାନ୍ତୁ ତ ଭଲ ଲାଗିବ ଆପଣଙ୍କୁ। ତାପରେ ଏଠି ରଖିଥିବା ଅଣ୍ଡାକୁ ମୁଁ ଦେଇଦେଉଛି। ଅଣ୍ଡା ଦେଇକି ମୁଁ ମିକ୍ସ କରିନେଉଛି। ଦେଖନ୍ତୁ ଚୁଲିରେ ଜାଳ ହାଇ ସ୍ପିଡ଼ ଅଛି, ତଥାପି ମୋ ହାତ ତାତି ହେଉଛି। ଜାଣିଛନ୍ତି ତ କେତେ ଜୋରସେ ଗରମ ହେଉଛି, କୁହନ୍ତୁନି, ଏତେ ଗରମ ହେଉଛି ଯେ ଏବେ ମୁଁ ଆକୁ ମିକ୍ସ କରିନେଉଛି। ଦେଖନ୍ତୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି, ଯାହାଫଳରେ କି ଡାଲି ଗୁଡ଼ା ଯେଉଁ ଗୋଟା ଗୋଟା ଥିଲା ନା ତା ସିଝିକି ଭଲ ରହିଯିବ। ଦେଖନ୍ତୁ ଏବେ ମୋର ରୋଷେଇ ପାଖାପାଖି ସରିଆଇଲାଣି। ଆଉ ୟା ପରେ ମୁଁ ରଖିଥିବା କସ୍ତୁରୀ ମେଥିକି ପକାଇ ନେବି। ଆପଣ ସେ କସ୍ତୁରୀ ମେଥି ଟିକେ ହାତରେ ଦଳି ଦେଇ ଟିକେ ମକିଚି ଦେଇ ତାକୁ ପକାଇବେ। ମୋ ସାଇଡ଼୍ରେ କିଛି କସ୍ତୁରୀ ମେଥି ରଖିଥିଲି, ତାକୁ ମୁଁ ପଛରେ ପକାଇ ନେଉଛି। ଦେଖନ୍ତୁ ମୁଁ ମକିଚିକି ରଖିଥିଲି କାଗଜରେ, ତାକୁ ପକାଇ ନେଉଛି। ଏବେ ମୋର ରୋଷେଇ ସରିଯାଇଛି। ଏବେ ତରକାରୀ ହେଇସାରିଛି ମୋର। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ମାନେ କୁହନ୍ତୁନି କେତେ ଭଲ ଲାଗୁଥିଲା ବି ଆପଣଙ୍କୁ ମୁଁ କହିପାରିବିନି, ବହୁତ ଟେଷ୍ଟି ହେଇଥିଲା। ଆଉ ଦେଖନ୍ତୁ ଏବେ ମୋର ତରକାରୀ ରେଡ଼ି ହେଇସାରିଛି। ଏବେ ମୁଁ ଆକୁ ସର୍ଭ ବାଉଲ୍ରେ କାଢ଼ି ନେଉକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣ ତ ଜାଣିଛନ୍ତି ୟାକୁ କେମିତି ଖାଇବେ। ଆଉ ଦେଖନ୍ତୁ କେତେ ବଢ଼ିଆ ମାନେ ଗୋଟା ଗୋଟା ଡାଲି ଦେଖାଯାଉଛି। ଆପଣ ତାକୁ ଲଙ୍କା, ପିଆଜ ଆଉ ପରଟା ଆଉ ରୁଟି ତ ସହିତ ତ ଆପଣ ଖାଇବେ। ମୁଁ ତ ଏବେ ରୁଟି ସହିତ ହିଁ ରୁଟି ଭାତ ମିଶାଇ ଖାଇବି। ଆଉ ମୋତେ ତାକୁ ବହୁତ ପସନ୍ଦ ମୋର। ଦେଖନ୍ତୁ କେତେ ବଢ଼ିଆ ଲୁକ୍ ବି ଦେଖାଯାଉଛି। ଦେଖନ୍ତୁ ଗୋଟା ଗୋଟା ଡାଲି ଅଛି, କିନ୍ତୁ ଏ ଦେଖାଯାଉଛି କିନ୍ତୁ ପୁରା ସିଝି ଯାଇଛି। ଆଉ ଅଣ୍ଡା ତଡ଼କା ତ ଜାଣିଛନ୍ତି ଆପଣ ଯଦି ଖାଇଥିବେ ତ କେତେ ଟେଷ୍ଟି ଲାଗେ। ଆକୁ ମୁଁ ରୁଟି ସହିତ, ମୋ ଝିଅ ତ କହିଲା, ମୁଁ ରୁଟି ସହିତ ଖାଇବି ମାମା। ତ ମୁଁ ତା ନେଇକି ରୁଟି ସହିତ ସର୍ଭ କରିନେଇଛି। ଦେଖନ୍ତୁ, ଏବେ ରହୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ, ଗୁଡ଼୍ ନାଇଟ୍।